ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ସାତଟି ଶ୍ରେଣୀର ପାଠପଢ଼ା। ସାତଟି ଶ୍ରେଣୀ ପାଇଁ ଦୁଇଟି ଶିକ୍ଷକ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଭାରିଗତା ପଞ୍ଚାୟତର ଦଶ ଭଗାରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ସାତଟି ଶ୍ରେଣୀର ପାଠପଢ଼ା। ପାଠ ପଢ଼ାଇବା ଲାଗି ଅଛନ୍ତି ଦୁଇ ଜଣ ଶିକ୍ଷକ। ଗୋଟିଏ ଘର ଆମର ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହୋଇଯାଇଛି। ବିଷାକ୍ତ ସାପମାନେ ବି ସେଠି ରହୁଛନ୍ତି। ଛୋଟ ଛୋଟ ଛୁଆ, ଆମେ ସ୍କୁଲକୁ ଛାଡ଼ିବା ପାଇଁ ବି ଆମକୁ ଡର ଲାଗୁଛି। ଆମର ଏଠି ଷ୍ଟାଫ୍ ମାତ୍ର ଦୁଇ ଜଣ। ଗୋଟେ ହେଡ଼ମାଷ୍ଟର ଆମର ମାର୍ଚ୍ଚ ମାସରେ ରିଟାୟାର୍ଡ଼ କରିଗଲେ। ଏ ପର୍ଯ୍ୟନ୍ତ ଆମ ସ୍କୁଲକୁ ଗୋଟେ ମାଷ୍ଟର ଆସିନି। ଆମର ଏଠି ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଦୁଇଟା ରୁମ୍, ଗୋଟେ ଅଫିସ୍ ରୁମ୍ ଆଉ ଦୁଇଟା କ୍ଲାସ୍ ରୁମ୍। କ୍ଲାସ୍ ରୁମ୍ ଦୁଇଟା ହେଲେ ତା ଦେହରେ ଗୋଟିଏରେ ଅଙ୍ଗନବାଡ଼ି ଛୁଆ ବି ପାଠ ପଢ଼ୁଛନ୍ତି। 1989 ମସିହାରେ ସ୍ଥାପିତ ହୋଇଥିଲା ଦଶ ଭଗାରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ 41 ଜଣ ଛାତ୍ରଛାତ୍ରୀ ଅଛନ୍ତି। ମାତ୍ର ସମସ୍ତେ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢ଼ିଥାନ୍ତି। ଥରେ ଦେଖନ୍ତୁ ଏ ଚିତ୍ରକୁ। ଶ୍ରେଣୀଗୃହର ଅବସ୍ଥା ନ କହିଲେ ଭଲ। ଯେଉଁ ଗୃହରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେ ଗୃହର କାନ୍ଥ ଫାଣ୍ଟି ଆଁ କରିଛି। ଛାତର ଅନେକ ସ୍ଥାନରୁ କଂକ୍ରିଟ୍ ଖସି ଛାତ ରଡ୍ ଦେଖାଯାଉଛି। ସ୍କୁଲରେ ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଶୌଚାଳୟ। ସବୁ ଭାଙ୍ଗି ଗଲାଣି, କିଛି ନାହିଁ। ଆମର ପାଣିର ସୁବିଧା ନାହିଁ, ଘର ଭାଙ୍ଗିଲାଣି, ଘର ନାହିଁ। ଆଉ ଏ ଡ୍ୟାମେଜ୍ ଲିଷ୍ଟ ଦିଆହେଇଥିଲା, କହୁଛନ୍ତି ତୁମେ ଅର୍ଡ଼ର ଆଣ। ସବୁଠାରୁ ସମସ୍ତେ ଅର୍ଡ଼ର ଆଣିଲେ ଯେ ଭଙ୍ଗା ଯିବ, ସେମିତି ଭଙ୍ଗା ହେଇପାରିବ ନାହିଁ। ଆସିଗଲା ଛାତ ଭାଙ୍ଗି ତ ଗଳିଲାଣି, ପୋଖରୀଟା ପାଖରେ, ତାପରେ ଡ୍ୟାମେଜ୍ ଘରଟା ରହିଛି, ତା ଦେହରେ ବିଷାକ୍ତ ସାପ ସବୁ ରହିଛନ୍ତି। ସମସ୍ତେ କହିବା ସତ୍ତ୍ୱେ ସେମାନେ ତାର ଦାୟିତ୍ୱ କିଛି ନେଉନାହାନ୍ତି। ଏଇଠି ପାଖରେ ପଢ଼ୁଛି, ଏଇ ସ୍କୁଲରେ ପଢ଼ୁଛନ୍ତି। ହଁ, ଗୋଟେ ଘରେ ପଢ଼ୁଛନ୍ତି, ଆଉ ଘର ନଥିବା ଯୋଗୁଁ ଗୋଟେ ଘରେ ପଢ଼ୁଛନ୍ତି। ଆଜି ପର୍ଯ୍ୟନ୍ତ ସ୍କୁଲର ପାଚେରୀ ନିର୍ମାଣ କରାଯାଇ ନାହିଁ। ସ୍କୁଲକୁ ଲାଗି ଏକ ପୋଖରୀ ରହିଛି, ଯେଉଁଠି ସ୍କୁଲ ପିଲାଙ୍କ ସହ ଗ୍ରାମବାସୀଙ୍କ ଅବାଧ ପ୍ରବେଶ ରହିଛି। ଏଠି କେତେବେଳେ ଯେ ଅଘଟଣ ଘଟିପାରେ କହି ହେବନି। ମାତ୍ର ସ୍କୁଲ ପ୍ରଶାସନ ଏ ସମ୍ପର୍କରେ ସବୁ ଜାଣି ମଧ୍ୟ ଚୁପ୍। ପାଣି ନାହିଁ, ଟୋଟାଲ ପାଣି ନାହିଁ। ପିଲା ଯିବେ ପୋଖରୀକି, ଆଜି ଯଦି ଯିବେ ଆମ ପୋଖରୀକି ଛାଡ଼ୁନୁ, ରୋଷେଇ ଆମର ବାସନ ଧୋଉଛନ୍ତି। କେତେବେଳେ ବେଲଖରେ ଯଦି ଯିବେ, କେଉଁଠି ପଡ଼ିବେ, ଗୋଡ଼ ହାତ ଭାଙ୍ଗିବ କି ପୋଖରୀରେ ପଡ଼ିଯିବେ, ଏମିତି ବହୁତ ସମସ୍ୟା ସ୍କୁଲରେ ରହୁଛି। ମୁଁ ତ ନୂଆ ଜଏନ୍ କରିଛି, ମୁଁ ସେ ସ୍କୁଲକୁ ଯାଇ ନିଜେ ଭିଜିଟ୍ କରିବି, ଏବଂ ଯଦି ବିଲ୍ଡିଂର କଣ୍ଡିସନ ଯାହା ଅଛି ସେ ବିଷୟରେ ମୁଁ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିବି। ଯେତେ ଶୀଘ୍ର ସମ୍ଭବ ହେବ ତାର ମଡିଫିକେସନ ପାଇଁ ମୁଁ ଯାହା ସବୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାକୁ ଗ୍ରହଣ କରିବି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।